ରବିବାର ସନ୍ଧ୍ୟାରେ ତରଭା ଥାନାରେ କାର୍ଯ୍ୟରତ ଆଇଆଇସି ନିରଞ୍ଜନ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହ ନୂତନ ଭାବେ ଯୋଗଦାନ କରିଥିବା ଆଇଆଇସି ସୁବ୍ରତ ପାଣିଗ୍ରାହୀଙ୍କୁ ସ୍ୱାଗତ କରାଯାଇଛି। ଏହାକୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ତରଭାର ବହୁ ଗଣମାନ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଉଭୟ ଥାନାଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଦାସ ଦୀର୍ଘ 7 ମାସ ଧରି ତରଭାରେ କାର୍ଯ୍ୟରତ ଥିଲେ। ତାଙ୍କ ସମୟରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିଥିବା ନେଇ ଉପସ୍ଥିତ ବ୍ୟକ୍ତିବିଶେଷ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସେହିପରି ଆଇଆଇସି ସୁବ୍ରତ ପାଣିଗ୍ରାହୀଙ୍କୁ ସ୍ୱାଗତ କରିବା ସହିତ ତରଭାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ଆମ ପୋଲିସ କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଆଇଆଇସି ସୁବ୍ରତ ପାଣିଗ୍ରାହୀ ତରଭାରେ ଯୋଗ ଦେଇ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବେ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ବିଦାୟ ଏବଂ ସ୍ୱାଗତ ସମାରୋହରେ ତରଭା ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର କ୍ଷୀରୋଦ ମିଶ୍ର, ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ଜୟପ୍ରକାଶ ନାରାୟଣ ସାହୁ, ସୁବାସ ଚନ୍ଦ୍ର ସେଠୀ, ରାଜକିଶୋର ସାହୁ, ଗଗନ ଅଗ୍ରୱାଲ ପ୍ରମୁଖଙ୍କ ସମେତ ସାମ୍ପାଦିକ ଅଶୋକ କୁମାର ସାହୁ, ମାନଭଞ୍ଜନ ମିଶ୍ର, ଭୋଲା କୁମାର ବର୍ମା, ଅକ୍ଷୟ କୁମାର ବାଗ ପ୍ରମୁଖ ଯୋଗଦାନ କରିଥିଲେ।